ବାପା 2 ବର୍ଷ ହେଲା ଏକ୍ସପାୟାର କରିଗଲେଣି। ତ ମୁଁ ଯେତେ ବି ଗୋଟେ ବଡ଼ ବଡ଼ ଭଲ ପର୍ବ ହେଲା କି ବାର୍ଥଡେ ହେଲା ମୋର ହଉ କି ମିସେସ୍‌ଙ୍କର ହଉ, ତ ପ୍ରାୟ ମୁଁ ଗୋଟେ ଆସିକି ବୃଦ୍ଧାଶ୍ରମ ହଉ କି ଆମ ଅନାଥ ଆଶ୍ରମ ହଉ, ମୁଁ ସେଇ ଜାଗାରେ ସେଲିବ୍ରେଟ୍ କରିବାକୁ ପସନ୍ଦ କରେ। ଲାଇଫ୍‌ରେ ବାପାଙ୍କୁ ନ ପଚାରି ଷ୍ଟାଟସ୍ ଦେଲେ ତାର ଭ୍ୟାଲୁ ନାହିଁ। ତ ସେଥିପାଇଁ ଯୋଉ ଯାଏଁ ବାପା ବଞ୍ଚିଛନ୍ତି ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ, କେୟାର କରନ୍ତୁ, ଯେମିତିକି ମଲା ପରେ ସେ ଦୁଃଖ ବି ନ କରିବାକୁ ପଡ଼େ। ଯେମିତି ମିସ୍ କରୁଛନ୍ତି ସେମିତି କେହି ମିସ୍ ନ କରନ୍ତୁ। କାହିଁକିନା ଯୋଉ ଯାଏଁ ବାପା ମା ତମ ପାଖରେ ଅଛନ୍ତି ବହୁତ ଖୁସି ଲାଗିବ। ଆଉ ଗଲା ପରେ ଏତିକି ମିସ୍ କଲେ କିଛି ଫରକ ପଡ଼ିବନି। ହାପି ଫାଦର୍ସ ଡେ କିଛି ମିନିଂ ହିଁ ନାହିଁ। এই যে ফাদার্স ডে ରେ ଆପଣ ଫ୍ୟାମିଲିରେ ସେଲିବ୍ରେସନ ନ କରିକି ବୃଦ୍ଧାଶ୍ରମ ଆସିବାର କାରଣ? ଆକ୍ଚୁଆଲି ମୋ ନାଁ ସୁଭାଷିଷ ବୈଦ୍ୟ। ମୋ ବାପା 2 ବର୍ଷ ହେଲା ଏକ୍ସପାୟାର କରିଗଲେଣି। ତ ମୁଁ ଯେତେ ବି ଗୋଟେ ବଡ଼ ବଡ଼ ଭଲ ପର୍ବ ହେଲା କି ବାର୍ଥଡେ ହେଲା ମୋର ହଉ କି ମିସେସ୍‌ଙ୍କର ହଉ, ତ ପ୍ରାୟ ମୁଁ ଗୋଟେ ଆସିକି ବୃଦ୍ଧାଶ୍ରମ ହଉ କି ଆମ ଅନାଥ ଆଶ୍ରମ ହଉ, ମୁଁ ସେଇ ଜାଗାରେ ସେଲିବ୍ରେଟ୍ କରିବାକୁ ପସନ୍ଦ କରେ। କାହିଁକିନା ମୋତେ ବେଶୀ ଖୁସି ଲାଗେ ବାପାଙ୍କର ଯେଉଁ ମିସ୍ ଥାଏ ତ ସେଇଟା ଏଠି ପୂରଣ ହେଇଯାଏ। ତ ସେଥିପାଇଁ ମୁଁ ତ ଏଇଥର ଯେଉଁ ଆସିଲେ ମୋ ଆକ୍ଚୁଆଲି ମୋ ମିସେସ୍‌ଙ୍କର ଆଜି ବାର୍ଥଡେ ଥିଲା। ତ ମୁଁ ସେଇ ଦିନଟାକୁ ଭଲ ଭାବରେ ସେଲିବ୍ରେଟ୍ କରିବାକୁ ଏଇ ବୃଦ୍ଧାଶ୍ରମକୁ ଆସିଛି। ଏଇଠି ଆସିଥିଲେ ବାପାଙ୍କ କଥା ମନେ ପଡିଲା। ହଁ, କାରଣ ବାପାଙ୍କ ତ ଆବସେନ୍ସ କେହି ଫିଲ୍ କରିପାରିବେନି। ତ ପ୍ରାୟ ସବୁ ଟାଇମ୍‌ରେ ମିସ୍ କରେ। ତ ଫାଦର୍ସ ଡେ ବାକି ମାନେ ଯେଉଁ ଷ୍ଟାଟସ୍ ଦିଅନ୍ତି ଦେଖିଲେ ଭାରି ଦୁଃଖ ବି ଲାଗେ। ଆପଣ ଆଜି ଷ୍ଟାଟସ୍ ଦେଇଛନ୍ତି? ଦେଇନି, ମୁଁ ସେଥିପାଇଁ ତ ଚଳନ୍ତି ଏଇଠିକି ହିଁ ଆସିଛି। ବାପାଙ୍କର ଯେଉଁ ଆବସେନ୍ସକୁ ଫିଲ୍ କରିବାକୁ ଏଇ ଜାଗାକୁ ମୁଁ ଆସିଛି। ଏମିତି ଷ୍ଟାଟସ୍ ଦେଇକି ଆଜିକାଲି ଯେଉଁ ଲାଇକ୍ ଭ୍ୟୁ ସେୟାର କି ଫଲୋ ତ ମିନିଂ ହିଁ ନାହିଁ। ଯଦି ରିଅଲ୍ ଲାଇଫ୍‌ରେ ବାପାଙ୍କୁ ନ ପଚାରି ଷ୍ଟାଟସ୍ ଦେଲେ ତାର ଭ୍ୟାଲୁ ନାହିଁ। ତ ସେଥିପାଇଁ ଯେଉଁ ଯାଏଁ ବାପା ବଞ୍ଚିଛନ୍ତି ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତୁ, କେୟାର କରନ୍ତୁ, ଯେମିତିକି ମଲା ପରେ ସେ ଦୁଃଖ ବି ନ କରିବାକୁ ପଡ଼େ। ଆପଣଙ୍କ ଆଖିରେ ଲୁହ ଅଛି, ବାପା ହଠାତ୍ କେମିତି କଣ ହେଲେ? ନାଇଁ, ସେ ଥିଲେ ଟିଚର୍ ଥିଲେ। ତ ତାଙ୍କର ମାନେ ଡାଇବେଟିସ୍ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଏକ୍ସପାୟାର କଲେଣି 3 ବର୍ଷ ହେଇଯିବ। ଆଜି ୱାଇଫ୍‌ଙ୍କ ବର୍ଥଡେ ଆସିଥିଲେ ବୃଦ୍ଧାଶ୍ରମ। ପାଖରେ ହିଁ ଅଛନ୍ତି। ଏଇଠି ଲୋକମାନଙ୍କୁ ଦେଖୁଛନ୍ତି, ବହୁତ ସାରା ମା ବାପା ମାନେ ଏଇଠି ଅଛନ୍ତି। କେବେ ଫିଲ୍ ହୁଏନି ଯେ ତାଙ୍କ ଛୁଆମାନେ କେତେ ନିଷ୍ଠୁର ତାଙ୍କୁ ଆଣିକି ଏଇଠି ଛାଡ଼ି ଦଉଛନ୍ତି? ଦେଖନ୍ତୁ, ମେନ୍ ଜିନିଷ ହେଲା ବାପା ମା ନିଜକୁ କେତେ କଷ୍ଟ କରିକି ବଡ଼ କରନ୍ତି ଛୁଆମାନଙ୍କୁ। ତାଙ୍କର ଯେଉଁ ଟାଇମ୍‌ରେ ତାଙ୍କର ସପୋର୍ଟ ଦରକାର କି ମାନେ ପିଲାମାନେ ଯେମିତି ବଡ଼ ହେଲେ ସେ କେଉଁ ଆଶାରେ ମାନେ ବଡ଼ କରନ୍ତି କି ବଡ଼ ହେଲେ ଆମକୁ ସେ ସାହାଯ୍ୟ କରିବ କି ମୋତେ ସପୋର୍ଟ କରିବ, ଦୁଃଖ ସୁଖରେ ସାଥ ଦେବ। କିନ୍ତୁ ପିଲାମାନେ କ'ଣ କରନ୍ତି, ଓଲଟା ହିଁ କରନ୍ତି। ଯେତେବେଳେ ବଡ଼ ହେଇଯାଆନ୍ତି ହାତକୁ ମାନେ ମୁଣ୍ଡକୁ ହାତ ପାଇଯାଏ, ସେ ତାଙ୍କୁ ହିଁ ହଇରାଣ କରନ୍ତି। ଆକ୍ଚୁଆଲି ଭଗବାନ ବି ସହିବେନି ନା। କାହିଁକିନା ଦେଖନ୍ତୁ, ସେ ମାନେ ଜଳନ୍ତି ଠାକୁର ହେଲେ ବାପା ମା। ତାଙ୍କୁ ଯଦି ହଇରାଣ କରିବେ ତ ଜୀବନରେ କିଛି ବି କରିପାରିବେନି। ସେ ଆଜି 2 ଦିନ ସିନା ଖୁସି ହେଉଛନ୍ତି, କିନ୍ତୁ ସିଏ ବି ତାଙ୍କ ଛୁଆ ଏବେ ବଡ଼ ହେବେ, ତାଙ୍କୁ ବି ସେ ହଇରାଣ କରିବେ। ବାପା ମାଆଙ୍କଠୁ ଛୁଆମାନେ ଶିଖନ୍ତି। ଶିଖିବେ ତ, ଯେମିତି ଯିଏ କରୁଛନ୍ତି ତ ଶିଖିବେ। ଯେ ଦେଖିଲେ ଜେଜେକୁ ଏମିତି ହଇରାଣ କରୁଛନ୍ତି, ତ ତାଙ୍କ ଛୁଆ ବି ଦେଖିଲେ ନା କି ମୋ ବାପା ଏମିତି ମୋ ଛୁଆକୁ ହଇରାଣ କରୁଛନ୍ତି। ଅଟୋମେଟିକାଲି ସେମାନେ ବି ହଇରାଣ ହେବେ ଆଗକୁ। ତ ସାର୍ ବୃଦ୍ଧାଶ୍ରମ ଯୋଉ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ, କ'ଣ କଲେ ବୃଦ୍ଧାଶ୍ରମ କମିପାରିବ? ସେମିତି ତ କିଛି ନାହିଁ। ନିଜେ ଆୱାରନେସ୍ ନହେଲେ ଆମେ ଯେତେ ବୁଝିଲେ କିଛି ମାନେ ଯେମିତି କୁହନ୍ତି ହେଲମେଟଟା ଆମେ କ'ଣ ଫାଇନ୍ ପାଇଁ ଆମେ ପ୍ରାୟ ଲୋକ ଭାବୁଛନ୍ତି ପୋଲିସ ହିଁ ବଞ୍ଚି ହେଲମେଟଟା ପିନ୍ଧି ଦେଉଛନ୍ତି। ଆକ୍ଚୁଆଲି ସେଇଆ ନୁହଁ ନା। ନିଜ ସେଫ୍ଟି ପାଇଁ ହେଲମେଟ୍ ପିନ୍ଧିବା କଥା। ଆମେ ଯେତେ ସେମାନେ ସଚେତନ କଲେ ବି କିଛି ଫରକ ପଡ଼ିବନି। ସେମିତି ଯଦି ନିଜେ ମାନେ ଆୱାର ନ ହେବେ, ଆମେ କହିଲେ କି ବୁଝେଇଲେ କି ଯେତେ ସୋସିଆଲ ମିଡ଼ିଆରେ ଯେତେ ବି ଇନଭଲ୍ଭ ହେଲେ କିଛି ଫରକ ପଡ଼ିବନି। ନିଜକୁ ଚେଞ୍ଜ କରିବାକୁ ପଡ଼ିବ। ଆଜି ଫାଦର୍ସ ଡେରେ ସୋସିଆଲ ମେସେଜ କ'ଣ ଦେବେ? ମୁଁ ବେଶୀ କିଛି କହିବାକୁ ଚାହୁଁନି, ଏତିକି ଚାହୁଁଛି ବାପା ମା ଯେଉଁ ଯାଏଁ ଅଛନ୍ତି ତାଙ୍କୁ ଭଲରେ ଯତ୍ନ ନିଅ, ତାଙ୍କୁ କେୟାର ନିଅ। କାହିଁକିନା ବାପା ଗଲା ପରେ ଯେଉଁ ଆବସେନ୍ସ ଯେଉଁ ମିସ୍ କରନ୍ତି ସେଇଟା ମୁଁ ଯେମିତି ମିସ୍ କରୁଛି ସେମିତି କେହି ମିସ୍ ନ କରନ୍ତୁ। କାହିଁକିନା ଯେଉଁ ଯାଏଁ ବାପା ମା ତମ ପାଖରେ ଅଛନ୍ତି ବହୁତ ଖୁସି ଲାଗିବ। ଆଉ ଗଲା ପରେ ଏତିକି ମିସ୍ କଲେ କିଛି ଫରକ ପଡ଼ିବନି। ହାପି ଫାଦର୍ସ ଡେ କିଛି ମିନିଂ ହିଁ ନାହିଁ। ବଞ୍ଚିଥିଲା ବେଳେ ଯଦି ସେତିକି ତାଙ୍କୁ ସପୋର୍ଟ ନ କରିବ, ତାଙ୍କ ମାନେ ଦୁଃଖ ସୁଖରେ ସାଥ ନ ଦେବ, ଆଉ ମଲା ପରେ ଆଉ କ'ଣ ଥାଏ? ମାନେ ବାପା ଥିଲେ ଯେତେବେଳେ ବଞ୍ଚିକି ଥିବେ ତାଙ୍କ ପାଇଁ ଟଙ୍କାଟେ ଖର୍ଚ୍ଚ କରିବନି, 12 ଦିନ ୟାକୁ 150 ପ୍ରକାର ଆଇଟମ୍ ଦେଇ କିଛି ମିନିଂ ହିଁ ନାହିଁ।